ଚିକିଟି ବ୍ଲକ ନୂଆପଡ଼ା ସ୍ଥିତ କଳିଙ୍ଗ ବୈଶ୍ୟ ଭବନରେ ଗୁରୁବାର ଦିନ ମନୁସେନା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମନୁସେନାର ସଭାପତି ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି ଶିବିରରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ମନୁସେନାର ସମ୍ପାଦିକା ମୀନା ଦ୍ୟାନ ସାମନ୍ତରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 154 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଚାନ୍ଦପୁର ପଞ୍ଚାୟତ ସରପଞ୍ଚ ସଙ୍ଗୀତା ସେଠୀ ପ୍ରଥମେ ରକ୍ତଦାନ କରିବା ପରେ ମହିଳା ରକ୍ତଦାତା ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଏହି କାର୍ଯ୍ୟକ୍ରମରେ ପାତ୍ରପୁର ସରପଞ୍ଚ ସଦାନନ୍ଦ ନାୟକ, ସନ୍ତୋଷ କୁମାର ପାତ୍ର, ଦେବଦତ୍ତ ପଣ୍ଡା, ଅକ୍ଷୟ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମନୁସେନା ସଭାପତି ଶ୍ରୀ ସାମନ୍ତରା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପାତ୍ରପୁର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ। ସଭାପତି, ମନୁସେନା। ଆଜି ଚିକିଟି ବ୍ଲକ ଅନ୍ତର୍ଗତ ନୂଆପଡ଼ାର କଳିଙ୍ଗ ବୈଶ୍ୟ ଭବନରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତା'ର ଲକ୍ଷ୍ୟ ହେଲା ଯେ ମନୁସେନା ଗଞ୍ଜାମରେ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଗଠିତ ହେଲା, ଆଜି ତା'ର 5 ବର୍ଷ ଯେଉଁ ପୂର୍ତ୍ତି ହେଲା। ତ ଆମର ଆନୁଷ୍ଠାନିକ ଭାବେ ପଞ୍ଜୀକରଣ ହେଲା ପରେ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ସମାଜକୁ ସେବା ମନୋଭାବ ନେଇକି, ସମାଜରେ ସେବା ମନୋଭାବ ନେଇ ଯେଉଁ ଲକ୍ଷ୍ୟ ରଖିକି ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଛି ମନୁସେନା, ତାହା ହେଉଛି ରକ୍ତଦାନ ଶିବିର। ତେଣୁ ଆମେ ଯେଉଁ ଜନ୍ମାଷ୍ଟମୀ ଅବସରରେ ଆମେ ଗୋଟେ ଘୋଷଣା କରିଥିଲୁ ଯେ ଆମର ପ୍ରଥମ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରିବୁ, ତା'ର ଲକ୍ଷ୍ୟ ନେଇକି ଆଜି ଆମେ ଏଠି ରକ୍ତଦାନ ଶିବିରର ଆୟୋଜନ କରିଛୁ। ତ ମନୁସେନାର ଲକ୍ଷ୍ୟ ହେଲା ଯେ ରକ୍ତ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ସେଇ ଲକ୍ଷ୍ୟ ନେଇକି ଏ ଅଭିଯାନ ଆରମ୍ଭ ହୋଇଛି, ଯାହାକି ଆଜି ବର୍ତ୍ତମାନ ସୁଦ୍ଧା 130 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ଆଗକୁ ଆହୁରି ବହୁତ ଯାହାକି ମାନେ ସେବା ଲକ୍ଷ୍ୟ ନେଇକି ଯେଉଁ ମନୁସେନା ଲକ୍ଷ୍ୟ ରଖିଛି, ମାନେ ବହୁତ ଜନହିତକର କାର୍ଯ୍ୟ ଆଗକୁ ନେବାର କାର୍ଯ୍ୟକ୍ରମ ରହିଛି। ମୋ ନାଁ ଅକ୍ଷୟ କୁମାର ସେଠୀ, ଚିକିଟି ପଞ୍ଚାୟତ ସମିତି ସଭ୍ୟ, ଚାନ୍ଦପୁର ଗ୍ରାମ ପଞ୍ଚାୟତ। କ'ଣ କହିବେ, ଆଜି ଯେଉଁ ମେଗା ରକ୍ତଦାନ ଶିବିର ବ୍ୟବସ୍ଥା ବିଷୟରେ କ'ଣ? ଆଜି ଯେଉଁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ମନୁସେନା ତରଫରୁ, ବହୁତ ଖୁସି ଲାଗୁଛି। ଆଉ ଆମର ଯେତିକି ଯାହା ୟୁଥ୍ ପିଲାମାନେ ଅଛନ୍ତି, ଆଉ ଏବେ ବର୍ତ୍ତମାନ ସୁଦ୍ଧା 135 ପାଖାପାଖି ହେଇଗଲାଣି। ଆମେ ଟାର୍ଗେଟ୍ ରଖିଥିଲୁ 200 ବୋଲି। ଭାବୁଛୁ ଆହୁରି ଆଗକୁ ବଢ଼ିବ। ଆସୁଛନ୍ତି ଜଣେ ଜଣେ। ଆଉ ରକ୍ତଦାନ ତ କଲେ ପୁଣ୍ୟଦାନ ବୋଲିକି ଯାହା ଶୁଣିଥିଲୁ, ଜାଣିଥିଲୁ। ଆଉ ଦେଲେ ଦେହ ପାଇଁ ମଧ୍ୟ ଭଲ। ଆଉ ସେଇଥିପାଇଁ ବୋଲି ସମସ୍ତେ ମିଳିମିଶି ଆମେ ୟୁଥ୍ ପିଲାମାନେ ଏକଜୁଟ ହେଇକି